ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମନସ୍ତ ପୁଣିଥରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ମନୋଜାଳି ୟୁଟ୍ୟୁବ୍ ଚ୍ୟାନେଲ୍। ତ ଫ୍ରେଣ୍ଡସ୍, ଆପଣ ସମସ୍ତେ ଗୁଗଲ୍ ବିଷୟରେ ଜାଣିଥିବେ, ତ କ୍ରୋମ୍ ବିଷୟରେ ବି ଜାଣିଥିବେ। ତ ସେଇ ଗୁଗଲ୍ ଭିତରେ ତ କିଛି ଏମିତି କିଛି ୱେବସାଇଟ୍ ଅଛି ଯେଉଁଟାକି ଆମେ ଜାଣୁ, ତ ବହୁତ ସାରା ଅଜବ ଅଜବ ୱେବସାଇଟ୍ ସବୁ ଅଛି। ତ ମୁଁ ଆଜି ଏ ଭିଡ଼ିଓରେ ଆପଣଙ୍କୁ ଏମିତି କିଛି ୱେବସାଇଟ୍ ବିଷୟରେ ଦେଖାଇବି, ତ ଯେଉଁ ୱେବସାଇଟ୍ ବିଷୟରେ କି ଆପଣ ସାୟଦ ତ କେବେ ଜାଣିନଥିବେ। ତ ଚାଲନ୍ତୁ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଛୋଟ ରିକ୍ୱେଷ୍ଟ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସେ ବେଲ୍ ଆଇକନ୍ ଅନ୍ କରିଦେବେ, ଯାହାଫଳରେ ମୁଁ ଯେକୌଣସି ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ ସର୍ବପ୍ରଥମେ। ତ ଏବେ ଚାଲନ୍ତୁ ଜାଣିବା ଫ୍ରେଣ୍ଡସ୍, ଏମିତି କିଛି ୱେବସାଇଟ୍ ଅଛି ଗୁଗଲ୍ ଭିତରେ ତ ଯେଉଁଟାକି ଆମେ ପ୍ରାୟ ଜାଣିନଥିବା। ତ ଯଦି ଆପଣ ଇଣ୍ଟରେଷ୍ଟେଡ଼ କିଛି ୱେବସାଇଟ୍ ବିଷୟରେ ଜାଣିବା ପାଇଁ, ଏମିତିକି ଅଜବ ୱେବସାଇଟ୍ ବିଷୟରେ, ତ ଏ ଭିଡ଼ିଓକୁ ଶେଷ ପାଇଁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଫାଷ୍ଟ ଏମିତି ଗୋଟେ ୱେବସାଇଟ୍ ଆପଣଙ୍କ ପାଇଁ ନେଇଆସିଛି। ତ ୱେବସାଇଟ୍ର ନାଁ ହେଲା zoomquilt.org। ତ ଏ ସବୁ ୱେବସାଇଟ୍ର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପ୍ସନ୍ରେ ମିଳିଯିବ, ତ ଯଦି ଆପଣ ଚାହୁଁଛନ୍ତି ୟା ଭିତରେ ପଶିକି କିଛି ମଜା ଉଠାଇ ପାରିବେ। ତ ଫ୍ରେଣ୍ଡସ୍, ଇଏ ଏମିତି ଗୋଟେ ୱେବସାଇଟ୍, ତ ଆଧାରେ କିଛି ବି ଆପଣଙ୍କୁ କରିବା ପାଇଁ ପଡ଼ିବନି। କେବଳ ଆପଣ ଏ ୱେବସାଇଟ୍ ଖୋଲିବେ, ଖୋଲିଲା ପରେ ଆପଣ କିଛି ବି କରିବା ପାଇଁ ପଡ଼ିବନି, କେବଳ ଆପଣ ଆପଣଙ୍କ ଫୋନ୍କୁ ଦେଖୁଥିବେ। ତ ଆ ଭିତରେ ଆପଣ ଏମିତି କିଛି ଇମେଜ୍ ଆସିବ, ତ ଇଏ ଇମେଜ୍ କେବଳ ଜୁମ୍ ହୋଇଯିବ। ତ ଇଏ ଯେତିକି ବି ଜୁମ୍ ହେବ ତା ଭିତରକୁ ଆଉ ସାରା ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଜିନିଷ ସବୁ ଆପଣଙ୍କୁ ଦେଖିବା ପାଇଁ ମିଳିବ। ତ ଫେର୍ ଦେଖନ୍ତୁ, ଏଠି ବର୍ତ୍ତମାନ ମୁଁ ଗୋଟେ ଇମେଜ୍ ଗୋଟେ ଖୋଲିଛି, ତ ସେ ଇମେଜ୍ କିଛି ବି ଆପଣଙ୍କୁ ଇମେଜ୍ ଲୋଡ଼୍ କରିବା ପାଇଁ ପଡ଼ିବନି। ତ ସେ ୱେବସାଇଟ୍ ଭିତରେ ଇଏ ଇମେଜ୍ ସବୁ ଅଛି, ତ ଇଏ ଇମେଜ୍ ଏମିତି ଆପଣ ଯେତେ ସମୟ ଯାଏ ଆପଣ ଫୋନ୍ ଧରିଥିବେ, ଆପଣଙ୍କ ଇଣ୍ଟରନେଟ୍ ଅନ୍ ଥିବ, ଆପଣଙ୍କ ଫୋନ୍ରେ ଚାର୍ଜ ଥିବ, ତ ସେ ପର୍ଯ୍ୟନ୍ତ ଯାଏ ଇଏ ୱେବସାଇଟ୍ ସେମିତି ଆପଣଙ୍କୁ ଜୁମ୍ କରିକି ଗୋଟେ ଫଟୋ ଭିତରେ ଜୁମ୍ କରିକି ନେଉଥିବ। ତ ଏମିତି ଜୁମ୍ କରିକି ଆପଣଙ୍କୁ ବହୁତ ସାରା ଜିନିଷ, ବହୁତ ସାରା ଅଜବ ଅଜବ ଜିନିଷ ସିଏ ଦେଖାଇବ। ତ ଫ୍ରେଣ୍ଡସ୍, ଆମର ପ୍ରଥମ ୱେବସାଇଟ୍ ହେଲା ଏଇଟା, ତ zoomquilt.org। ତ ଯଦି ଆପଣ ଏ ୱେବସାଇଟ୍ ଭିତରେ ଯାଇକରି କିଛି ଦେଖିବା ପାଇଁ ଚାହୁଁଛନ୍ତି କି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଆପଣ ଯାଇକି ଏହାକୁ ଓପନ୍ କରିପାରିବେ। ତ ଫ୍ରେଣ୍ଡସ୍, ଏବେ ଯିବା ଆମର ସେକେଣ୍ଡ ୱେବସାଇଟ୍ ଆଡ଼କୁ। ତ ସେକେଣ୍ଡ ୱେବସାଇଟ୍ ହେଲା ତ ଓନର୍ ଫ୍ଲାଗ୍ ୱେବ୍। ତ ଇ ଫ୍ରେଣ୍ଡସ୍, ଇଏ ଗୋଟେ ବହୁତ ହି ଇଣ୍ଟରେଷ୍ଟିଂ ୱେବସାଇଟ୍। ତ ଏ ୱେବସାଇଟ୍ରେ ଆପଣ ଦେଖିବେ କି କେବଳ ଗୋଟେ ଫ୍ଲାଗ୍ ଗୋଟେ ଥିବ। ତ ଯଦି ଆପଣ ଏ ଫ୍ଲାଗ୍ ଭିତରେ ଆପଣ ଆପଣଙ୍କ ଫଟୋ କିଛି ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ବି ଆପଣ ଏ ଆ ଭିତରେ ସେ ଫଟୋକୁ ପୁରାଇ ଆପଣ ଫ୍ଲାଗ୍ ସାହାଯ୍ୟରେ ଉଡ଼ାଇ ପାରିବେ। ତ ଫ୍ରେଣ୍ଡ ଦେଖନ୍ତୁ, ଫାଷ୍ଟ ଏଠି ସାଇଟ୍ରେ ଫାଇଲ୍ ବୋଲି ଗୋଟେ ଲେଖାଯାଏ, ତ ଯେତେ ଆପଣ ଫାଇଲ୍ ଲୋଡ଼୍ କରିପାରିବେ କିମ୍ବା କିଛି କୌଣସି ୱେବସାଇଟ୍ର ଲିଙ୍କ୍, ଯେମିତି ଆପଣ ଯଦି ଆପଣଙ୍କ କିଛି ଫଟୋର URL ବନେଇଥିବେ, ତାହେଲେ ସେ URL ବି ଆ ଭିତରେ ପେଷ୍ଟ କରିପାରିବେ। ତ URL ନାହିଁ ତ ମୁଁ ଫାଇଲ୍ ଆପଣଙ୍କୁ ଦେଖାଉଛି, ତ ସିମ୍ପଲି ଫାଇଲ୍ ସିଲେକ୍ଟ କଲା ପରେ ତାପରେ ଘର ଭିତରେ କ୍ଲିକ୍ କରିବେ, କ୍ଲିକ୍ କଲା ପରେ ଆପଣଙ୍କ ଫୋନ୍ରେ ଯେତେ ବି କିଛି ଥିବ ତ ସବୁ ଫାଇଲ୍ ଏଠି ଖୋଲିଯିବ। ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଆପଣଙ୍କୁ ଦେଖେଇବି, ତ କି ମୋ ଚ୍ୟାନେଲ୍ ବ୍ୟାନର୍ ଗୋଟେ ବନେଇଥିଲି, ତ ସେଇଟାକୁ ମୁଁ ଆପଣଙ୍କୁ ଖୋଲି ଦେଖେଇବି। ତ କେବଳ ସେ ଗୋଟେ ନାହିଁ, ଯେକୌଣସି ଫଟୋ ବି ଆପଣ ତା ଭିତରେ ଲୋଡ଼୍ କରିବେ, ତ ସେ ସବୁ ଫଟୋ ଆପଣଙ୍କ ସାମ୍ନାରେ ଆପଣ ଦେଖିବେ, ତ ସେ କେମିତି ଉଡ଼ିବା ଆରମ୍ଭ କରିବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଏଇଟାକୁ ସିଲେକ୍ଟ କଲି, ତ ଦେଖନ୍ତୁ ଏଇଟା ଆଗକୁ ମୋର ସିଲେକ୍ଟ ହେଲା, ତ ମୁଁ ଆଉ ଗୋଟେ ସିଲେକ୍ଟ କରିଦେବି। ତ ଫ୍ରେଣ୍ଡସ୍, ବହୁତ ସାରା ଆମେଜିଂ ୱେବସାଇଟ୍ ଏଇଟା, ତ ଯେକୌଣସି ଫଟୋ ଆପଣ ଲୋଡ଼୍ କରିଦେବେ ତା ଭିତରେ, ତ ସେ ଯେମିତି ଲାଗିବ ଆପଣଙ୍କୁ ଯେମିତି ସତସତିକା ଉଡ଼ୁଛି। ତ ଫ୍ରେଣ୍ଡସ୍, ବହୁତ ଭଲ ୱେବସାଇଟ୍ଟିଏ, ତ ଆପଣ ତାକୁ ନିଶ୍ଚୟ ଥରେ ଟ୍ରାଏ କରିବେ। ତ ମୋ ଚ୍ୟାନେଲ୍ ଲୋଗୋ ଲଗେଇଲି, ତ ଦେଖନ୍ତୁ ସେ ଲୋଗୋ କେମିତି ଉଡ଼ିବା ଆରମ୍ଭ କରୁଛି। ତ ଯିଏ ବି ଦେଖିବ ତ ସେମିତି ଫାଷ୍ଟ ଦେଖିବ କି ସତସତିକା ଉଡ଼ୁଛି। ତ ଯଦି ପବନ ହେଉଛି, ତ ଯଦି ଆପଣ ଚାହିଁବେ ପବନକୁ ବନ୍ଦ କରିପାରିବେ। ସାଇଟ୍ରେ ଗୋଟେ ୱିଣ୍ଡୋ ଅନ୍ ଅଛି, ଆପଣ ତାକୁ କ୍ଲିକ୍ କରିବେ, ୱିଣ୍ଡୋ ଅଫ୍, ତ ଦେଖନ୍ତୁ ପତକା ଉଡ଼ିଲାନି, ବନ୍ଦ ହୋଇଗଲା, ତ ୱିଣ୍ଡୋ ଅନ୍ ହେଲା। ତାପରେ ହୋଷ୍ଟିଂ, ତ ବହୁତ ସାରା କାଟାଗୋରୀ ବାଇ ଯାହା ଭିତରେ ଅଛି, ତ ଆପଣ ଚାହିଁଲେ କିଛି ବି ଆ ଭିତରେ ଚେଞ୍ଜ କରିପାରିବେ, ଆଉ କିଛି ବି ଓଲଟା ସିଧା ବି କିଛି ବି କରି ପାରିବେ। ତ ପତକା କୁଆଡ଼କୁ ଉଡ଼ିବ, ବାଁ ପଟକୁ, ଡାହାଣ ପଟକୁ, ତ ଲେଫ୍ଟ ରାଇଟ୍, ତ ବହୁତ ସାରା ଫିଚର୍ସ ଆ ଭିତରେ ଅଛି। ତ ଯଦି ଆପଣ ଚାହୁଁଛନ୍ତି ଏ ଅପସନ୍କୁ ହାଇଡ଼୍ କଲା ପରେ, ତାପରେ ଆପଣ ଦେଖିବେ କେବଳ ଆପଣଙ୍କ ପତକାଟି ଉଡ଼ିବ। ତ ଫ୍ରେଣ୍ଡସ୍, ଇଏ ଗଲା ସେକେଣ୍ଡ ୱେବସାଇଟ୍। ତ ଆଉ ଗୋଟେ ଯିବା ଆମ ତିନି ନମ୍ବର ୱେବସାଇଟ୍ କି, ତ ତିନି ନମ୍ବର ୱେବସାଇଟ୍ ହେଲା କି ଆପଣ ଯେତେବେଳେ ଏ ୱେବସାଇଟ୍ ଭିତରେ ଏଣ୍ଟ୍ରି କରିବେ, ତ ଯେତେବେଳେ ବି ଆପଣଙ୍କ ଡେଟ୍ ଅଫ୍ ବାର୍ଥ ତା ଭିତରେ ଦେଇଦେବେ, ତ ସିଏ ଆପଣଙ୍କ ୱେବସାଇଟ୍ ଆପଣଙ୍କୁ ଦେଖାଇଦେବ, ଆପଣ କେତେ ବର୍ଷ ହେଲା ଜନ୍ମ ହେଇଛନ୍ତି, କେତେ ମିନିଟ୍, କେତେ ଘଣ୍ଟା, ତ ସବୁ ବିଷୟରେ ଡିଟେଲ୍ସ ସେ ଆପଣଙ୍କୁ ଜଣାଇଦେବ। ତ ଫ୍ରେଣ୍ଡସ୍, ଫାଷ୍ଟ ଆପଣ ଏ ୱେବସାଇଟ୍ ଭିତରେ ଏଣ୍ଟ୍ରି କରିବେ, ଏଣ୍ଟ୍ରି କଲା ପରେ ଆପଣ ଏଠି ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଦେଇଦେବେ, ତ ମୁଁ ଦେଇଦେଲି 6। ତାପରେ ଆପଣ ଯାହା ବି କିଛି ଏଠି ଦେଇଦେବେ, ତ ଯାହା ବି କିଛି ଦେଇଦେବେ ଏଠି, ତ 27 94। ତ ଫ୍ରେଣ୍ଡ ଦେଲା ପରେ ଆପଣ ଏଠି ଗୋରେ କ୍ଲିକ୍ କରିବେ, କ୍ଲିକ୍ କଲା ପରେ ଏଠି ଆପଣଙ୍କ ସାଇଟ୍ରେ ପୁରା ଦେଖାଇଦେବ କି ଆପଣ କେତେ ବର୍ଷ ହେଲା ଜନ୍ମ ହେଇଛନ୍ତି, ଆପଣ କେତେ ବର୍ଷ, ଆପଣ କେତେ ସେକେଣ୍ଡ ହେଲା ଜନ୍ମ ହେଇଛନ୍ତି, କେତେ ସେକେଣ୍ଡ ହେଲା ବଞ୍ଚିଛନ୍ତି। ତାପରେ ଆପଣ ଜନ୍ମ ହେବା ଟାଇମ୍ରେ ସେତେବେଳେ ୱାର୍ଲଡ଼ରେ କେତେ ଲୋକ ଜନ୍ମ ହେଇଥିଲେ, ତ ପର ଡେ କେତେ ଲୋକ ଜନ୍ମ ହୁଅନ୍ତି କହନ୍ତି। ତ ଫ୍ରେଣ୍ଡସ୍, ସେ ବିଷୟରେ ପୁରା ଡିଟେଲ୍ସ ଆପଣଙ୍କୁ ଏ ୱେବସାଇଟ୍ରେ ମିଳିଯିବ। ତ ଫ୍ରେଣ୍ଡସ୍, ଆଉ ଗୋଟେ ୱେବସାଇଟ୍ ହେଲା ତ
ଗୁଗଲ ତ ଇଏ ଗୋଟେ ଏମିତି ୱେବସାଇଟ୍, ତ ଇଏ ଆ ଭିତରେ ସବୁବେଳେ ତ ଏ ପେଜ୍ ସବୁବେଳେ ବୁଲୁଥିବ। ତ ଯଦି ଆପଣ ଏଥିରେ କିଛି ଟାଇପ୍ କରିବା ପାଇଁ ଚାହିଁବେ ତାହେଲେ ଆପଣ ଟାଇପ୍ କରିପାରିବେ। ତ ଟାଇପ୍ କଲାବେଳେ ବି ସେ ସେମିତି ବୁଲୁଥିବ। ତ ଦେଖନ୍ତୁ ଫ୍ରେଣ୍ଡ, ମୁଁ ଏଠି ଲେଖିଦେବି ନ୍ୟୁଜ୍। ତ ନ୍ୟୁଜ୍ ଲେଖି ଯେମିତିକି ମୁଁ ସର୍ଚ୍ଚ କରି, ତ ନ୍ୟୁଜ୍ ବିଷୟରେ କିଛି ଆସିଯିବ, ପ୍ଲସ୍ ସେ ୱେବସାଇଟ୍ ବି ସେମିତି ବୁଲୁଥିବ। ତ ଫ୍ରେଣ୍ଡ ଦେଖନ୍ତୁ ଏତେ ବହୁତ ସାରା ନ୍ୟୁଜ୍ ଆସିଗଲା। ତ ଯଦି ଆପଣ ଚାହୁଁଛନ୍ତି ତାକୁ ଭ୍ୟୁ କରିବା ପାଇଁ ତାହେଲେ ଗୁଗଲ୍ ନ୍ୟୁଜ୍ ଯାହା ବି ଆପଣଙ୍କ ଯେଉଁଠି କ୍ଲିକ୍ କରିବା କଥା କ୍ଲିକ୍ କରିବେ, ଆପଣ ଏ ୱେବସାଇଟ୍ରେ ଯାହା ବି କିଛି ଦେଖିବେ ସେ ସବୁବେଳେ ଏମିତି ବୁଲୁଥିବ। ତ ଫ୍ରେଣ୍ଡସ୍ ଏସବୁ ୱେବସାଇଟ୍ ଆପଣ ଆକ୍ସେସ୍ କଲାବେଳେ ଧ୍ୟାନ ରଖିବେ କି ଆପଣଙ୍କ ଇଣ୍ଟରନେଟ୍ ଅନ୍ ଥିବା ନିହାତି ଦରକାର। ଇଣ୍ଟରନେଟ୍ ଅନ୍ ନଥିଲେ ଆପଣ ଏ କିଛି ୱେବସାଇଟ୍ ଦେଖିପାରିବେ ନାହିଁ, ମଜା ଉଠେଇବେ। ତ ଫ୍ରେଣ୍ଡସ୍ ବାସ୍ ଆଜି ଥିଲା ଏଇ କିଛି ୱେବସାଇଟ୍ ବିଷୟରେ ଆପଣଙ୍କ ପାଇଁ। ତ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣେଇବେ।